ସାର୍ ଆଗକୁ କ'ଣ ସବୁ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି ଆପଣଙ୍କ ପାଖରେ? ଆଗକୁ କିଛି ଫିଲ୍ମ ଅଛି, ରିଲିଜ୍ ହେବ, ଗୋଟେ ଧର୍ମା ପ୍ରଡ଼କ୍ସନ୍ ଗୋଟେ ଫିଲ୍ମ କରିଛି, ଗୋଟେ ରେଡ଼୍ ଚିଲିର ଫିଲ୍ମ କରିଛି, ଆଉ ଗୋଟେ ଇଣ୍ଡି ଫିଲ୍ମ ବି କରିଛି, ରିପିଟେଡ୍ ପ୍ରଡ଼କ୍ସନ୍ ହାଉସ୍, ଆଉ ଆପ୍ଲସ୍ ବୋଲି ଗୋଟେ ବହୁତ ବଡ଼ ପ୍ରଡ଼କ୍ସନ୍ ହାଉସ୍ ଅଛି, ଯେଉଁମାନେ OTT ପାଇଁ କାମ କରନ୍ତି। ସୋ ଆପ୍ଲସ୍ ପାଇଁକା ମୁଁ ଦୁଇଟା OTT ବି ମାନେ ୱେବ୍ ସିରିଜ୍ ବି କରିଛି, ଆକ୍ଟିଂ କରିଛି, ନେଟଫ୍ଲିକ୍ସ ପାଇଁ ଗୋଟେ ଫିଲ୍ମ କରିଛି, ଆଉ ଗୋଟେ ଇଣ୍ଡି ଫିଲ୍ମ ବି କରିଛି, ଏମିତି ସବୁ ଅଛି ଚାରି ପାଞ୍ଚଟା। ସାର୍ ଗୋଟେ ପ୍ରଶ୍ନ ଅଛି ସବୁ ଭିୟର୍ ମାନଙ୍କର, ଦର୍ଶକ ମାନଙ୍କର, ଭାରତୀୟ ସିନେମାର କୁହନ୍ତୁ, ଓଡ଼ିଆ ସିନେମା, ଭାରତୀୟ ଓଭରଅଲ୍ ଦେଖିବାକୁ ଗଲେ କଳାତ୍ମକ ସିନେମା ଆଉ ଗୋଟେ କମର୍ସିଆଲ ସିନେମା, କେଉଁଟାକୁ ଦର୍ଶକ ପସନ୍ଦ କରନ୍ତି, କେଉଁଟା ହେବା ଦରକାର ଆପଣ? ବର୍ତ୍ତମାନ ସମୟରେ ମାନେ ସେତେ ବଡ଼ ଯେଉଁ ଗୋଟେ ବିରାଟ ବଡ଼ ଡିମାର୍କେସନ୍ ଥିଲା, ଯେଉଁ ଲାଇନ୍ ଥିଲା, ସେ ଲାଇନ୍ ବର୍ତ୍ତମାନ ମାନେ ପ୍ରାୟ ଲିଭିବା ଉପରେ ହେଇଗଲାଣି। କାରଣ କଳାତ୍ମକ ସିନେମା ହଉ ବା କମର୍ସିଆଲ ସିନେମା ହଉ, ଇଟ୍ ହାଜ୍ ଟୁ ବି ଅ ଗୁଡ୍ ସିନେମା, ଗୁଡ୍ ଫିଲ୍ମ। ଯଦି ଗୁଡ୍ ଫିଲ୍ମ ଦେନ୍ ଭଲ, ଯଦି ବ୍ୟାଡ୍ ଫିଲ୍ମ ଆପଣ ଯଦି କହିବେ ସତ୍ୟା, ସତ୍ୟା କମ୍ପାନୀ, ସେଗୁଡ଼ାକୁ କମର୍ସିଆଲ କହିବେ ନା ତାକୁ ଆର୍ଟ ଫିଲ୍ମ କଳାତ୍ମକ କହିବେ ନା ତାକୁ ଗୋଟେ ଗୁଡ୍ ଫିଲ୍ମ କହିବେ ସରକାର, ତ କ'ଣ କହିବେ? ବା ଏଇ ଟାଇପ୍ର ଯେଉଁ ସବୁ ଫିଲ୍ମ ଅଛି, ବା ମୁକାବାଜ, ତ ଏଇ ଟାଇପ୍ର ଫିଲ୍ମ ମାନେ ସବୁ ଛପା, ମାନେ ଦେ ଆର୍ ଗୁଡ୍ ଫିଲ୍ମସ୍। ମାନେ ଯେହେତୁ ଫିଲ୍ମରେ ପଇସା ଲାଗିଛି, ପ୍ରଡ୍ୟୁସର୍ ଚାହିଁବ ଯେ ମୋ ପଇସା ୱାପସ ଆସୁ, ସୋ ଦେର୍ ଇଜ୍ ଅ କମର୍ସିଆଲ ଆକ୍ଟିଭିଟି ଇନଭଲ୍ଭ ଇନ୍ ଦିସ୍, ବଟ୍ ଇନ୍ ଦ୍ୟାଟ୍ ସେନ୍ସ ଏଭ୍ରି ଫିଲ୍ମ ଇଜ୍ ଅ କମର୍ସିଆଲ ଫିଲ୍ମ, ଏଭ୍ରି ଫିଲ୍ମ ଇଜ୍ ଅଲ୍ସୋ ଆର୍ଟିଷ୍ଟିକ୍ ଇଫ୍ ଇଟ୍ ଇଜ୍ ଅ ଗୁଡ୍ ଫିଲ୍ମ। ଭାବରେ ସାର୍ ଆପଣଙ୍କ ମାଇଣ୍ଡରେ ଓଡ଼ିଆ ସିନେ ଜଗତକୁ ନେଇକି କ'ଣ ଭ୍ୟୁ ଅଛି, କିଛି ପ୍ଲାନ୍ ଅଛି? ହଁ, ଓଡ଼ିଆ ହିସାବରେ ମୋତେ ଲାଗେ ଯେ ଏଠି ମୁଁ ଆହୁରି କିଛି ଯଦି କାମ କରିପାରନ୍ତି ତାହେଲେ ମୋତେ ଭଲ ଲାଗନ୍ତା, କାରଣ ମୋର ନିଜର ଭାଷା, ତେଣୁ ଓଡ଼ିଆ ସିନେମା ଅନେକ ସମୟରେ ମୁଣ୍ଡରେ ବୁଲେ, ଅନେକ କାହାଣୀ ବୁଲେ ଯେ କରିବା, କେବେ ଗୋଟେ କରିବା, କ'ଣ କରିବା, କିଛି ପ୍ଲାନିଂ ବି ମନେ ମନେ କରେ, ଏମିତି ସବୁ ଚାଲେ। ସାର୍ ଏବେ ଯେହେତୁ ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ସମସ୍ତଙ୍କ ରହିବ, ଏବେ ଯେଉଁମାନେ ଓଡ଼ିଆ ପିଲାମାନେ ଯେଉଁମାନେ ଆକ୍ଟିଂକୁ ନିଜର ପେସା ଭାବେ ବନେଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ NSD ହେଡ଼୍ ଅଛନ୍ତି, କେଉଁଠି ନା କେଉଁଠି ସେମାନେ ଗୋଟେ କନଫିଡେନ୍ସ ତାଙ୍କର ବଢ଼ିଥିବ ଯେ ନ୍ୟାସନାଲ୍ ପ୍ଲାଟଫର୍ମରେ ତାଙ୍କୁ ସ୍କୋପ୍ ମିଳିପାରିବ? ଇଫ୍ ଦେ ଆର୍ ଗୁଡ୍, ଡେଫିନେଟ୍ଲି, କାହିଁକିନା ଗୋଟେ କନଫିଡେନ୍ସର ଅଭାବ ଆସେ ଯେଉଁଠିକି ଆମେ ନାଇଁ। ଏକଥା ସତ୍ୟ ନୁହେଁ ଯେ ଯେହେତୁ ଓଡ଼ିଆ ଡିରେକ୍ଟର ସେଠି ନଥିଲେ ତେଣୁ ଓଡ଼ିଆ ପିଲାଙ୍କର ଆଡ଼ମିସନ୍ କମ୍ ହେଉଥିଲା, ତା'ର ସତ୍ୟାସତ୍ୟ ନାହିଁ। ଯେହେତୁ ମାତ୍ର 30 ଆମ ସମୟରେ ତ 20 ସିଟ୍ ଥିଲା, ଏବେ ପ୍ରାୟ ପାଖ 25-30 ଭିତରେ ବ୍ୟାରି କରୁଛି, ଏତିକି ସିଟ୍ ଭିତରେ ଏଡ଼େ ବଡ଼ ଦେଶ, ଏତେ ପପୁଲେସନ୍, ଏତେ ବଡ଼ ୟୁଥ୍ର ପପୁଲେସନ୍, ଏତେ ଲୋକ ଆସୁଛନ୍ତି କମ୍ପିଟିସନ୍ରେ, କମ୍ପିଟିସନ୍ ବିକମ୍ସ ଭେରି ଟଫ୍। ତେଣୁ ତା ଭିତରେ ଏଇ ବର୍ଷ ଯେଉଁ NSD ପାସ୍ ଆଉଟ୍ ହେବେ, ତା ଭିତରେ ଗୋଟିଏ ବ୍ୟାଚ୍ରେ 2 ଓଡ଼ିଆ ପିଲା ଅଛନ୍ତି, ତେଣୁ ଯଦି ସେମାନେ ଭଲ କରିବେ, ଭଲ କରିବେ ମାନେ ଭଲ ହେଇଥାଇପାରନ୍ତି, ବଟ୍ ସେଇ ମୋମେଣ୍ଟରେ ଭଲ କରିବେ, କାରଣ ସେ ଇମ୍ପଲ୍ସିଭ୍ଲି ସେ ସମୟରେ କ'ଣ ହେଇଯିବ କେହି ଜାଣିନଥାନ୍ତି, ଧର ନର୍ଭସ୍ ହେଇଗଲେ ବା ସେତେବେଳେ ଠିକ୍ ତାଳମେଳ ହେଲାନି, କାରଣ ପରଫର୍ମ କଲା କରିବାଟା ଗୋଟେ ଅଲଗା ପ୍ରକାର ଗୋଟେ ଆବସର୍ଡ ଜିନିଷ ମାନେ, ତେଣୁ ଯଦି ଭଲ କରିବେ ସବୁ ଠିକ୍ ହେଲା ତାହେଲେ ତାଙ୍କର ବି ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।